ଅଭିନବ ଉପାୟରେ ଗଞ୍ଜେଇ ହେଉଥିଲା ଚୋରା ଚାଲାଣ। ତେବେ କୌଣସି ସୂତ୍ରରୁ ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ଖବର ପାଇ 3 କ୍ୱିଣ୍ଟାଲ 75 କେଜି ଗଞ୍ଜେଇକୁ ଜବତ କରିବା ସହିତ 2 ଜଣକୁ ଗିରଫ କରିଛନ୍ତି। ଏହି ଗଞ୍ଜେଇକୁ ପଡ଼ୋଶୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଏକ ଲୁହାଛଡ଼ ବୁଝେଇ ଟ୍ରକ୍ ଭିତରେ ଲୁଚାଇ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ହେଲେ ସୋନପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇ କୁଞ୍ଜ ଛକ ନିକଟରେ ଛପି ରହିବା ସହିତ ଟ୍ରକ୍ଟି ଆସିବା ମାତ୍ରେ ତାକୁ ଅଟକାଇ ଯାଞ୍ଚ କରିଥିଲେ। ପରେ ସେହି ଟ୍ରକ୍ ଭିତରେ ଥିବା 3 କ୍ୱିଣ୍ଟାଲ 75 କେଜି ଗଞ୍ଜେଇକୁ ଜବତ କରିଥିଲା ପୁଲିସ। ଆଉ ଏହି ଗଞ୍ଜେଇକୁ ଚାଲାଣ କରୁଥିବା ମଧ୍ୟପ୍ରଦେଶ ପିନ୍ଦୃଖି ଅଞ୍ଚଳର ପୁରନ ଗାଲଭେ ଏବଂ କରି ଅଞ୍ଚଳର ବିନୋଦ ମାଝୀଙ୍କୁ ପୁଲିସ ଗିରଫ କରିଛି। ଏଥିସହିତ ସେହି ଟ୍ରକ୍ରେ ଥିବା 24 ଟନ୍ 960 କେଜି ଲୁହାରଡ଼କୁ ମଧ୍ୟ ପୁଲିସ ଜବତ କରିଛି। ସେପଟେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 37,50,000 ଟଙ୍କା ହୋଇଥିବା ସୂଚନା ମିଳିଥିବା ବେଳେ ଜବତ ଲୁହାରଡ଼ର ମୂଲ୍ୟ 15 ଲକ୍ଷ ଟଙ୍କା ବୋଲି ସୋନପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ୍ ପାଉଥିଲୁ କି ଏକ ଟାଟା ଟ୍ରକ୍ରେ ଗଞ୍ଜେଇ ଟୁୱାର୍ଡ଼ସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜ ଚୌକ କଲେକ୍ଟ୍ରେଟ୍ ପାଖରେ ତାଙ୍କୁ ଧରୁଛୁ ଅର୍ ସିଏ ସର୍ଚ୍ଚ କଲା ପରେ 375 କେଜି 3 କ୍ୱିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। 2ଟା ଲୋକ ଥିଲେ, ଏକ ଡ୍ରାଇଭର ଅର୍ ଏକ ହେଲ୍ପର। ଡ୍ରାଇଭର ବିଜୟ ଗାଓଲେ ଅର୍ ବିନୋଦ ମାଝୀ, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର୍ କରୁଛୁ ଫର୍ ସେଲ୍ ଇନ୍ ମଧ୍ୟପ୍ରଦେଶ ଆଣ୍ଡ ଟୁୱାର୍ଡ଼ସ ଉତ୍ତରପ୍ରଦେଶ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।